ହରିଓମ୍ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆମେ ଜାଣିବା ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଆସୁଥିବା ନଭେମ୍ବର ମାସ ଆପଣଙ୍କ ପାଇଁ କିପରି ରହିବ, ନଭେମ୍ବର ମାସରେ କ'ଣ ଏପରି ପରିବର୍ତ୍ତନ ଘଟିବ, କ'ଣ ଏପରି କିଛି ରହସ୍ୟ, କ'ଣ ଏପରି କିଛି ସ୍ୱପ୍ନ ଆପଣଙ୍କର ପୂରଣ ହେବ, କେଉଁ କ୍ଷେତ୍ରରେ ଆପଣ କିଛି ସାବଧାନ ରହିବେ ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ସବୁକିଛି ଜାଣିବା ଭିଡ଼ିଓଟି ମାଧ୍ୟମରେ। ତ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ସର୍ବପ୍ରଥମେ ଆସନ୍ତୁ ଜାଣିବା ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ କିପରି ରହିବାର ଅଛି। ଦେଖନ୍ତୁ, ଆପଣଙ୍କର ଯାହାକି ଚତୁର୍ଥ ଭାବ, ଗୁରୁ ଦେବଗୁରୁ ବୃହସ୍ପତି ଚତୁର୍ଥ ଭାବ ଅର୍ଥାତ୍ କର୍କଟ ରାଶିକୁ ଆସିଛନ୍ତି। ତ ଆପଣଙ୍କର ଚତୁର୍ଥ ଭାବ ଯାହାକି ମାତାଙ୍କର ଭାବ, ଗୃହର କ୍ଷେତ୍ର ଦେଖାଯାଇଥାଏ, ଯାନବାହନ କ୍ଷେତ୍ର ଦେଖାଯାଇଥାଏ, ସମ୍ପତ୍ତି, ସୁଖ ସୁବିଧା ଏହିସବୁ କ୍ଷେତ୍ରଟିକୁ ଦେଖାଯାଇଥାଏ। ତ ଚତୁର୍ଥ ଭାବରେ ଆପଣଙ୍କର ଦେବଗୁରୁ ବୃହସ୍ପତି ରହୁଛନ୍ତି। ପଞ୍ଚମ ଘର ଯାହାକି ଆପଣଙ୍କର ବୁଦ୍ଧିର କ୍ଷେତ୍ର, ପ୍ରେମ ସମ୍ପର୍କ, ସନ୍ତାନ, ଶିକ୍ଷା, ସୃଜନାତ୍ମକ ଏପରି କିଛି କଥାକୁ ଦେଖାଯାଇଥାଏ। ତ ଏହି କ୍ଷେତ୍ରରେ, ତ ଏହି ଗୃହରେ ଯାହାକି ପଞ୍ଚମ ଗୃହରେ ଆପଣଙ୍କର କେତୁ ବିରାଜମାନ କରୁଛନ୍ତି ଏବଂ ଆପଣଙ୍କର ସପ୍ତମ ଗୃହ ଯାହାକି ବୈବାହିକ ଜୀବନ ଗୃହ, ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ କିପରି ରହିବ, ବ୍ୟାପାରର କ୍ଷେତ୍ର ଆପଣଙ୍କର କିପରି ରହିବ, ସାର୍ବଜନିକ ଜୀବନ ଆପଣଙ୍କର କିପରି ରହିବ, ଏହିସବୁ କ୍ଷେତ୍ରକୁ ଦେଖାଯାଇଥାଏ। ତ ଆପଣଙ୍କର ସପ୍ତମ ଭାବରେ ସୂର୍ଯ୍ୟଙ୍କ ସହିତ ଶୁକ୍ର ବିରାଜମାନ କରୁଛନ୍ତି ଏବଂ ଆପଣଙ୍କର ଅଷ୍ଟମ ଭାବ ଯାହାକି ବୁଧ ଏବଂ ମଙ୍ଗଳ ଏଠାରେ ବିରାଜମାନ କରୁଛନ୍ତି, ଯାହାକି ଆୟୁର କ୍ଷେତ୍ର, ଗୁପ୍ତ କଥାମାନଙ୍କର କ୍ଷେତ୍ର, ରହସ୍ୟ, କିଛି ନୂତନ କିଛି ଉଦ୍ଭାବନ ଆପଣ କରିପାରନ୍ତି, କିଛି ନୂତନ କିଛି ଜୀବନରେ ପରିବର୍ତ୍ତନ ହେବ କି ନାହିଁ, କ'ଣ ପରିବର୍ତ୍ତନ ହେବ ଏହି କ୍ଷେତ୍ରକୁ ଦେଖାଯାଇଥାଏ। କିଛି ନୂଆ ଆପଣଙ୍କ ଜୀବନରେ ଘଟିବ ନା ନାହିଁ, କିଛି ନୂଆ କ୍ଷେତ୍ରରେ ଆପଣ ସଫଳତା ପାଇବେ ନା ନାହିଁ, ଏହି କ୍ଷେତ୍ରଟିକୁ ମଧ୍ୟ ଦେଖାଯାଇଥାଏ। ତ ଆପଣଙ୍କର ଅଷ୍ଟମ ଭାବରେ ଯାହାକି ବୁଧଙ୍କ ସହିତ ମଙ୍ଗଳ ବିରାଜମାନ କରୁଛନ୍ତି ଏବଂ ପୂର୍ବରୁ ଯାହାକି 11ତମ ଭାବ ଯାହାକି ଆପଣଙ୍କର ଆୟର ଭାବ, ଲାଭର କ୍ଷେତ୍ର ଦେଖାଯାଇଥାଏ, ବଡ଼ ଭାଇ ଭଉଣୀମାନଙ୍କର କ୍ଷେତ୍ର ଦେଖାଯାଇଥାଏ। ଆପଣଙ୍କର 11ତମ ଭାବରେ ଯାହାକି ରାହୁ ବିରାଜମାନ କରୁଛନ୍ତି, ତା ସହିତ ଶନି ଆପଣଙ୍କର ଦ୍ୱାଦଶ ଭାବ ଯାହାକି ବ୍ୟୟର କ୍ଷେତ୍ର, କିଛି ହସ୍ପିଟାଲର ଚକ୍କର କାଟିବାକୁ ପଡ଼ିପାରିବ ନା ନାହିଁ କ୍ଷେତ୍ରଟିକୁ ଦେଖାଯାଇଥାଏ। ତ ଆପଣଙ୍କର ଦ୍ୱାଦଶ ଭାବରେ ଶନି ବିରାଜମାନ କରୁଛନ୍ତି। ତା ସହିତ 16 ନଭେମ୍ବରକୁ ସୂର୍ଯ୍ୟ ବିଛା ରାଶିକୁ ଆସିଯିବେ, 17 ନଭେମ୍ବରକୁ ବୁଧ ତୁଳା ରାଶିକୁ ଏବଂ 26 ନଭେମ୍ବରକୁ ଶୁକ୍ର ବିଛା ରାଶିକୁ ଆସିଯାଉଛନ୍ତି। ତ ଗ୍ରହମାନଙ୍କର ଏହିସବୁ ଗୋଚର, ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଯାହାକି ଆପଣଙ୍କୁ କ'ଣ ଏହି ମାସରେ ସୂଚାଉଛି, ଏହି ମାସଟି ଆପଣଙ୍କ ପାଇଁ କିପରି ରହିବ, କେଉଁ କେଉଁ ବିଷୟରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, କେଉଁ କ୍ଷେତ୍ରରେ କ'ଣ ପରିବର୍ତ୍ତନ ଆପଣ କରିବେ, ଜୀବନରେ କିଛି ନୂଆ ପରିବର୍ତ୍ତନ ହେବ ନା ନାହିଁ, କିଛି ଶୁଭ ଆପଣଙ୍କୁ ଦେଖିବାକୁ ପଡ଼ିବ ନା ନାହିଁ ଏବଂ କେଉଁ ବିଷୟରେ ଆପଣଙ୍କୁ ଅଧିକରୁ ଅଧିକ ସତର୍କ ରହିବାକୁ ପଡ଼ିବ। ତ ସର୍ବପ୍ରଥମେ ଜାଣି ରହନ୍ତୁ, ଏହି ସମ୍ପୂର୍ଣ୍ଣ ନଭେମ୍ବର ମାସଟି ଆପଣଙ୍କ ପାଇଁ ମିଳାମିଶାପୂର୍ଣ୍ଣ ରହୁଅଛି। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ସତର୍କ, କିଛି ନା କିଛି ସାବଧାନତା, କିଛି ନା କିଛି କଠିନ ପରିଶ୍ରମ ଏହି ମାସଟି ଆପଣଙ୍କୁ ଦେବ। ତ ପ୍ରତ୍ୟେକ ବିଷୟରେ ଆମେ ଆଗକୁ ଚର୍ଚ୍ଚା କରିବା କି କେଉଁ ବିଷୟରେ ଆପଣଙ୍କୁ ସଫଳତା ମିଳିବ, କେଉଁ ବିଷୟରେ ଆପଣ କିଛି ନୂଆ କାର୍ଯ୍ୟ କରିବେ ଏବଂ କେଉଁ ବିଷୟରେ ଆପଣଙ୍କୁ ସାବଧାନ ମଧ୍ୟ ରହିବାକୁ ପଡ଼ିବ, ସବୁକିଛି ଜାଣିବା ଭିଡ଼ିଓଟି ମାଧ୍ୟମରେ। ତ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ଟିଏ ନିଶ୍ଚିନ୍ତ କରନ୍ତୁ। ତ ଆସନ୍ତୁ ଜାଣିବା କି ନଭେମ୍ବର ମାସ ପାଇଁ ଆପଣଙ୍କ ପାଇଁ କେଉଁ କେଉଁ କ୍ଷେତ୍ର କ'ଣ ରହୁଅଛି। ସର୍ବପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ତ ସ୍ୱାସ୍ଥ୍ୟର କ୍ଷେତ୍ରଟି ଏହି ସମ୍ପୂର୍ଣ୍ଣ ନଭେମ୍ବର ମାସ ଆପଣଙ୍କ ପାଇଁ ମିଳାମିଶାପୂର୍ଣ୍ଣ ରହୁଅଛି, ନାହିଁ ଅଧିକା ଭଲ, ନାହିଁ ଅଧିକା ଖରାପ। କିନ୍ତୁ ଆପଣଙ୍କୁ ନିଶ୍ଚିନ୍ତ ରୂପେ ଏହି ମାସଟି ଆପଣଙ୍କୁ ସ୍କିନ୍କୁ ନେଇ କିଛି ନା କିଛି ପ୍ରୋବ୍ଲେମ୍ ଦେଖାଯାଇପାରେ। ତ ସ୍କିନ୍କୁ ନେଇ ଯାହା ବି ଆପଣଙ୍କର ଆଲର୍ଜି ଜନିତ କିଛି ପ୍ରୋବ୍ଲେମ୍ ରହିଅଛି, ତ ଅଧିକ ଆପଣ ସାବଧାନ ରୁହନ୍ତୁ। କୌଣସି ବି ଏପରି ଖାଦ୍ୟ ଖାଆନ୍ତୁ ନାହିଁ ଯାହାଦ୍ୱାରା ଆପଣଙ୍କର ସ୍କିନ୍ ଜନିତ କିଛି ସମସ୍ୟା ସୃଷ୍ଟି ହୋଇପାରେ। କାରଣ ଏହି ମାସରେ, ନଭେମ୍ବର ମାସରେ ଆପଣଙ୍କର ସ୍କିନ୍ ଏବଂ ଆଖିକୁ ନେଇ ଆପଣ ଟିକେ ସାବଧାନ ରୁହନ୍ତୁ। ଅଧିକ ସମୟ ମୋବାଇଲ ଏବଂ ଟିଭି ଆଦି ଦେଖନ୍ତୁ ନାହିଁ, କମ୍ପ୍ୟୁଟର ଆଦିରେ ଅଧିକ ସମୟ ଦିଅନ୍ତୁ ନାହିଁ। କାରଣ ଆଖି ଏବଂ ସ୍କିନ୍ ଏହି ଦୁଇଟି କ୍ଷେତ୍ରକୁ ଆପଣଙ୍କୁ ଏହି ନଭେମ୍ବର ମାସରେ ଜଗିବାର ଅଛି। ବାକି ପ୍ରତ୍ୟେକଟି କ୍ଷେତ୍ର ସାମାନ୍ୟ ରହିବ। ତା ସହିତ ଯଦି ଆମେ ଭାଗ୍ୟର କ୍ଷେତ୍ରଟିକୁ ଦେଖିବା କି ଆପଣଙ୍କୁ ଏହି ମାସରେ ଭାଗ୍ୟର ସାଥ ମିଳିବ ନା ନାହିଁ। କାରଣ ଯେବେ ଭାଗ୍ୟର ସାଥ ମିଳିଥାଏ, ଆମକୁ ପ୍ରତ୍ୟେକ କାମରେ କିଛି ନା କିଛି ସଫଳତା ଦେଖିବାକୁ ମିଳିଥାଏ, ପ୍ରତ୍ୟେକ କାମରେ କିଛି ନା କିଛି ଉର୍ଜା ଦେଖିବାକୁ ମିଳିଥାଏ। ଆମେ ଯେକୌଣସି କାମ କରିଥାଉ, ଯେତିକି ବି କରିଥାଉ, ଯଦି ଭାଗ୍ୟର ସାଥ ଥିବ ତ ସେଥିରେ ଆମକୁ ସଫଳତା ମିଳିବ। ଯଦି ଭାଗ୍ୟର ସାଥ ନଥିବ, ଆମେ ବହୁତ ଅଧିକ ପରିଶ୍ରମ ତ କରିଥିବା, କିନ୍ତୁ ସେହି ଅନୁରୂପ ଆମକୁ ଫଳ ମିଳିନଥାଏ। ତ ପ୍ରଥମେ ଜାଣି ନିଅନ୍ତୁ କି ନଭେମ୍ବର ମାସରେ ଆପଣଙ୍କୁ ଭାଗ୍ୟର ନିଶ୍ଚିନ୍ତ ରୂପେ ସାଥ ମିଳୁଅଛି। କାରଣ ଦେବଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଭାବ ଯାହାକି କର୍କଟ ରାଶି ରହୁଛନ୍ତି, ଯାହାକି ଆପଣଙ୍କୁ ଭାଗ୍ୟର ନିଶ୍ଚିନ୍ତ ରୂପେ ସପୋର୍ଟ ଆପଣଙ୍କୁ ପ୍ରାପ୍ତ ହେବ। ଭାଗ୍ୟର କ୍ଷେତ୍ରଟି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଛି। ଆପଣ ଯେକୌଣସି କାର୍ଯ୍ୟ ପାଇଁ କିଛି ପ୍ଲାନ୍ କରୁଛନ୍ତି, କିଛି ନୂଆ କିଛି କରିବାକୁ ଚେଷ୍ଟା କରୁଛନ୍ତି, ଯଦି ଆପଣ ପରିଶ୍ରମ କରୁଛନ୍ତି ତ ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚିତ ପ୍ରାପ୍ତ ହେବ। ଏହି କଥାଟିକୁ ମନେ ରଖନ୍ତୁ। ଯଦି ଆପଣ ଦୀର୍ଘ ଦିନ ହେବ ପୁରୁଣା କୌଣସି କାମ କରିଛନ୍ତି, ବହୁତ ଦିନ ହେବ କୌଣସି ଏପରି କାମରେ ଆପଣ ଲାଗିକି ରହିଛନ୍ତି, କିଛି ଆପଣଙ୍କର ସ୍ୱପ୍ନ, କିଛି ଆପଣଙ୍କର ମନୋକାମନା ରହିଅଛି, ତ ଏହି ମାସରେ ଆପଣଙ୍କର ସେହି ସ୍ୱପ୍ନ, ସେହି ମନୋକାମନା ପୂର୍ଣ୍ଣ ହୋଇପାରେ। ତା ସହିତ ଆପଣଙ୍କର ଦ୍ୱାଦଶ ଭାବ ଯାହାକି ଏବେ ଶନି ବିରାଜମାନ କରୁଛନ୍ତି, ଆପଣଙ୍କର ଦ୍ୱାଦଶ ଭାବ ଯାହାକି ଆପଣଙ୍କର ଶନି 7.5 ମଧ୍ୟ ଚାଲୁଅଛି। ତ ଏଥିପାଇଁ ଆପଣଙ୍କର ବ୍ୟୟର କ୍ଷେତ୍ରଟିକୁ ଆପଣଙ୍କୁ ଅଧିକ ଧ୍ୟାନ ଦେବାର ଅଛି, କାରଣ ଏବେ ବି ଆପଣଙ୍କୁ ଅଯଥା ଖର୍ଚ୍ଚ ପ୍ରତି ଅଧିକ ଧ୍ୟାନ ଦେବାର ଅଛି। ହଠାତ୍ କିଛି ଖର୍ଚ୍ଚ ମଧ୍ୟ ପହଞ୍ଚିପାରେ। ସଡ଼ନ୍ କିଛି ଏପରି ଖର୍ଚ୍ଚ ପହଞ୍ଚିବ ଯାହାକି ଆପଣଙ୍କର ଆର୍ଥିକ ଅବସ୍ଥାକୁ ଦୋହରାଇ ଦେଇପାରେ। ତ ଆପଣ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ, ଖର୍ଚ୍ଚ ପ୍ରତି ଧ୍ୟାନ ରଖନ୍ତୁ। କ'ଣ ଖର୍ଚ୍ଚ କରୁଛନ୍ତି, ଆୟକୁ ଚାହିଁ ଖର୍ଚ୍ଚ କରନ୍ତୁ। ବହୁତ ଅଧିକ ସେଭିଂ କରିବା ପ୍ରତି ଧ୍ୟାନ ରଖନ୍ତୁ, କାରଣ ଯେବେ ବି ଅଯଥା ଖର୍ଚ୍ଚର ଯୋଗ ବନିଥାଏ, ବ୍ୟୟର ଭାବ ଦୁର୍ବଳ ରହିଥାଏ, ତ ଆପଣଙ୍କୁ ଅଯଥା ଖର୍ଚ୍ଚ ପ୍ରତି ଧ୍ୟାନ ଦେବାର ରହିଥାଏ। ତା ସହିତ ଏହି ମାସରେ ଆପଣଙ୍କୁ ଅଳ୍ପ ମାନସିକ ଉତ୍ତେଜନା ମଧ୍ୟ ଦେଖାଦେବ। କୌଣସି ନା କୌଣସି କାରଣ ପାଇଁ କାହା ନା କାହା ସହିତ ଆପଣଙ୍କର କିଛି ଯୁକ୍ତିତର୍କ ହୋଇପାରେ, କିଛି ବାଦ ବିବାଦ ହୋଇପାରେ, କିଛି ଏପରି ସଂଘର୍ଷପୂର୍ଣ୍ଣ ପରିସ୍ଥିତି ସମୟ ସମୟରେ ଆସିପାରେ, ଯାହାକି ଆପଣଙ୍କର ମାନସିକ ଉତ୍ତେଜନା ଆପଣ ରହିବେ। ଆପଣଙ୍କର ମାନସିକ ସ୍ଥିତି ସ୍ଥିର ରହିବ ନାହିଁ, ଶାନ୍ତ ଚିତ୍ତତା ରହିବ ନାହିଁ, ମନ ମଧ୍ୟରେ କିଛି ନା କିଛି ବିଚଳିତ ରହିପାରନ୍ତି। କୌଣସି ନା କୌଣସି ଦୃଷ୍ଟିରୁ ଆପଣଙ୍କୁ ଏହି ମାସଟି ଟିକେ ସତର୍କ ସୂଚାଉଛି। ଏଥିପାଇଁ ଏହି ମାସରେ କୌଣସି ବି ଯୁକ୍ତିତର୍କ, ବାଦ ବିବାଦ, ଖରାପ ଲୋକଙ୍କ ସହିତ ମିଶନ୍ତୁ ନାହିଁ, ଖରାପ କର୍ମ ପ୍ରତି ଆକର୍ଷିତ ହୁଅନ୍ତୁ ନାହିଁ, କୁସଙ୍ଗଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରୁହନ୍ତୁ, ନିଶାଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ, କାରଣ ଏହି ମାସରେ ଆଉ କିଛି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ଯାହାକି ଏହି ରିଲେଟିଭ୍ ଅଟେ। ଅର୍ଥାତ୍ ଆପଣ କୌଣସି ବାଦ ବିବାଦକୁ ଯାଆନ୍ତୁ ନାହିଁ, କୌଣସି ବି ସମସ୍ୟାପୂର୍ଣ୍ଣ କ୍ଷେତ୍ର ଭିତରକୁ ଛନ୍ଦି ହୁଅନ୍ତୁ ନାହିଁ। ତା ସହିତ ଏହି ମାସରେ ଆପଣଙ୍କର ପୈତୃକ ସମ୍ପତ୍ତିକୁ ନେଇ ମଧ୍ୟ କିଛି ବିବାଦ ଦେଖାଦେଇପାରେ, କିଛି ଏପରି କିଛି ସମସ୍ୟା ଆସିପାରେ ଯାହା ଆପଣଙ୍କ ପାଇଁ ଟିକେ ଟେନସନର କାରଣ ହୋଇପାରେ। କିନ୍ତୁ ବିବେକର ସାହାରା ନିଅନ୍ତୁ, ଶାନ୍ତ ଚିତ୍ତ ରୁହନ୍ତୁ, କ୍ରୋଧକୁ ନିଜ ଉପରେ ହାବି ହେବାକୁ ଦିଅନ୍ତୁ ନାହିଁ। କୌଣସି ବି ସମସ୍ୟାକୁ ଆପଣ କ୍ରୋଧ ଜରିଆରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଯେକୌଣସି ସମସ୍ୟା ଆପଣଙ୍କ ପାଖକୁ ଆସୁଅଛି, ଯାହା ବି କିଛି ସମସ୍ୟା ଆସୁଅଛି, ତାକୁ ବୁଦ୍ଧି ଖଟାଇ ଆପଣ ଏହି ସମୟରେ କାମ କରନ୍ତୁ। ଟିକେ ବୁଦ୍ଧି ଅଧିକ ଖର୍ଚ୍ଚ କରନ୍ତୁ, ଯାହାଫଳରେ ଆପଣ ନିଶ୍ଚିତ ରୂପେ ସଫଳତା ପ୍ରାପ୍ତ କରିବେ। ତା ସହିତ ଯାହାକି ବୁଧ ଆପଣଙ୍କର ଅଷ୍ଟମ ଭାବରେ ରହୁଛନ୍ତି, ଅଷ୍ଟମ ଭାବ ଯାହାକି ଗୁପ୍ତ କଥାମାନଙ୍କର ଭାବ, ଆପଣଙ୍କର କିଛି ନୂଆ ପରିବର୍ତ୍ତନ କରିବାର, କିଛି ନୂଆ ଉଦ୍ଭାବନ କରିବାର କ୍ଷେତ୍ର, କିଛି ନା କିଛି ରହସ୍ୟର କ୍ଷେତ୍ର ମଧ୍ୟ ଦେଖାଯାଇଥାଏ। ତେବେ ବୁଧଙ୍କର ଯେବେ ଶୁଭ ପ୍ରଭାବ ରହିଥାଏ ବ୍ୟକ୍ତିଙ୍କଠାରେ, ଯେବେ ବୁଧଙ୍କର ସ୍ଥିତି ଭଲ ରହିଥାଏ, ତ ବ୍ୟକ୍ତି ଯାହା ବି କହିଥାନ୍ତି, ଯାହା ବି କରିଥାନ୍ତି, ଭଲ କାମ ହିଁ କରିଥାନ୍ତି, ଭଲ କଥା କହିଥାନ୍ତି, ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥାନ୍ତି କଥା ଦ୍ୱାରା। କିନ୍ତୁ ବୁଧଙ୍କର ଯେବେ ସ୍ଥିତି ଠିକ୍ ନଥାଏ, ଆପଣ କ'ଣ କହୁଛନ୍ତି, କ'ଣ କରୁଛନ୍ତି, ଆପଣ ଠିକ୍ ସେ ଭାବିପାରନ୍ତି ନାହିଁ। ଆପଣ ଯାହା ଇଚ୍ଛା ତାହା କହିଦିଅନ୍ତି, ପଛରେ ପଶେଇଥାନ୍ତି। କିନ୍ତୁ ଯାହାକି ଏବେ ବୁଧଙ୍କ ସହିତ ଅଷ୍ଟମ ଭାବରେ ଆପଣଙ୍କର ବୁଧଙ୍କ ସହିତ ମଙ୍ଗଳ ବିରାଜମାନ କରୁଛନ୍ତି, ମଙ୍ଗଳ ଯାହାକି ଉତ୍ତପ୍ତ ଗ୍ରହ, ତ ଆପଣଙ୍କୁ ବୁଧଙ୍କର ସପୋର୍ଟ କାରଣରୁ ଆପଣଙ୍କୁ ବୁଦ୍ଧିରେ ତ ତୀକ୍ଷ୍ଣତା ଆସିବ। କିଛି ନା କିଛି ନୂଆ କରିବାକୁ ଚେଷ୍ଟା କରିବେ, କିଛି ନା କିଛି ପ୍ରତ୍ୟେକ କ୍ଷେତ୍ରରେ ଆପଣ କିଛି ନା କିଛି ନିଜଠାରେ ହେଉ, ଆପଣ ଯେକୌଣସି କର୍ମକ୍ଷେତ୍ରରେ ଅଛନ୍ତି, ଯେକୌଣସି ସ୍ଥାନରେ ଅଛନ୍ତି, ସଦାସର୍ବଦା ପରିବର୍ତ୍ତନ କରିବା ପାଇଁ ଆପଣ ଜଣାଯିବେ। ଏହି ମାସରେ ଆପଣଙ୍କର ବୁଦ୍ଧିରେ ତୀକ୍ଷ୍ଣତା ତ ରହିବ, ଆପଣଙ୍କଠାରେ ଉର୍ଜା ତ ଅଧିକ ରହିବ, ପ୍ରତ୍ୟେକ କାମ କରିବାକୁ କିଛି ନା କିଛି ଆପଣ ନିଜଠାରେ ପରିବର୍ତ୍ତନ କରିବାକୁ ଚେଷ୍ଟା ତ କରିବେ। କିନ୍ତୁ ଯେହେତୁ ଧ୍ୟାନ ରଖନ୍ତୁ, ବୁଧଙ୍କ ସହିତ ମଙ୍ଗଳ ବିରାଜମାନ କରୁଛନ୍ତି, ଯାହାକି ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ଅଧିକ ଦେଖନ୍ତୁ, ଯେକୌଣସି କ୍ଷେତ୍ରରେ ଆପଣ ଆଗେଇବା, ପ୍ରତ୍ୟେକଟି କ୍ଷେତ୍ରରେ କିଛି ନା କିଛି ନୂଆ ପରିବର୍ତ୍ତନ କରିବା, ନୂଆ କରିବା ତ ଭଲ, କିନ୍ତୁ ଅଧିକ ଚିନ୍ତା ବିଚାର କରିବା, ଅଧିକ ସେଥିପ୍ରତି ଆଗ୍ରେସିଭ୍ ହେବା ଅଧିକା ଠିକ୍ ନୁହେଁ। ଆପଣ ଯେକୌଣସି ଆପଣ କିଛି ନିର୍ଣ୍ଣୟ ନେଉଛନ୍ତି ଏହି ମାସରେ, ଯଦି ବଡ଼ ଧରଣର କିଛି ନିର୍ଣ୍ଣୟ ନେଉଛନ୍ତି ତ ବିଚାର ପୂର୍ବକ ନିଅନ୍ତୁ। ତା ସହିତ ଆପଣଙ୍କ ପାଇଁ ଏହି ମାସରେ ଏକ ବହୁତ ହିଁ ଭଲ ଦିଗ ମଧ୍ୟ ରହୁଅଛି କି ଆପଣ ଏହି ମାସରେ ଏକ ସାହସିକ ପଦକ୍ଷେପ ନେବେ, ଯାହାକି ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇପାରେ। ଯାହା କେହି ବ୍ୟକ୍ତି ସାହସ କରିବେ ନାହିଁ, ଯେଉଁ କାମକୁ କେହି ବ୍ୟକ୍ତି ସାହସ କରିବେ ନାହିଁ, ଆପଣ ସେପରି କିଛି କାର୍ଯ୍ୟ କରିପାରନ୍ତି, ଏପରି କିଛି ବଡ଼ ନିର୍ଣ୍ଣୟ ମଧ୍ୟ ନେଇପାରନ୍ତି, ଯାହା ହୁଏତ ଆପଣଙ୍କ ଲାଇଫକୁ ସମ୍ପୂର୍ଣ୍ଣ ବଦଳାଇ ଦେଇପାରେ। କାରଣ ଆପଣଙ୍କର ସ୍ଥିତି ହିଁ ଏପରି ବନାଉଛି କି ଆପଣଙ୍କର କୌଣସି ଏକ କ୍ଷେତ୍ରରେ ଆପଣ ଏକ ବଡ଼ ସାହସିକ ପଦକ୍ଷେପ ନେବେ, ଯାହାକି ସେଥିପାଇଁ ସାହସର ଆବଶ୍ୟକତା ପଡ଼ିଥାଏ। ସେଠି ବୁଦ୍ଧି କାମ କରିନଥାଏ, ବଳ କାମ କରିନଥାଏ, ସେଠି ସାହସର କାମ ପଡ଼ିଥାଏ। ଏପରି କିଛି କ୍ଷେତ୍ରରେ ଆପଣ ଆଗେଇ ପାରନ୍ତି, ଏପରି କିଛି କ୍ଷେତ୍ରରେ ଆପଣଙ୍କୁ କିଛି ସଫଳତା ଦେଖିବାକୁ ମିଳିପାରେ, ଆପଣ ତାହାର ଲାଭ ମଧ୍ୟ ଉଠାଇ ପାରନ୍ତି। ତା ସହିତ କାର୍ଯ୍ୟରେ ଯେକୌଣସି କାର୍ଯ୍ୟ ଆପଣ ଦେଖିବେ ଏହି ମାସରେ କରିବେ, କର୍ମକ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ, ପ୍ରତ୍ୟେକଟି କ୍ଷେତ୍ରରେ ଦେଖିବେ ଏହି ମାସରେ ଆପଣଙ୍କର, କିନ୍ତୁ ଆପଣଙ୍କୁ ସହକର୍ମୀମାନଙ୍କର, ଆଖପାଖର ପରିବେଶମାନଙ୍କର ଆପଣଙ୍କୁ ନିଶ୍ଚିନ୍ତ ରୂପେ ସହଯୋଗ ଦେଖାଯିବ, ଯାହାକି ଆପଣଙ୍କର ଟିକେ ଟେନସନକୁ ହାଲକା କରିବ। ଆପଣଙ୍କୁ ନିଶ୍ଚିନ୍ତ ରୂପେ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସହଯୋଗ ମିଳିବ, ଯାହାଠାରୁ ଯାହା ଇଚ୍ଛା କରିବେ, ଯାହାଠାରୁ ଯାହା ଆଶା କରିବେ ତାହା ପାଇବେ। ସେଥିପାଇଁ ମଧ୍ୟ ଏହି ନଭେମ୍ବର ମାସରେ କିଛି କ୍ଷେତ୍ରରେ ଆପଣଙ୍କୁ ଏପରି କିଛି ପରିବର୍ତ୍ତନ, ଏପରି କିଛି ଉନ୍ନତି ଦେଖିବାକୁ ମଧ୍ୟ ମିଳିବ, ଯାହାର ଆପଣ ବିଚାର ବି କରିନଥିବେ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଅଜାଣତରେ କିଛି ଅପବାଦର ଯୋଗ ବନିବ ଏହି ମାସରେ, ତ ଆପଣଙ୍କର ଏହି କଥା ପ୍ରତି ଆପଣ ବିଶେଷ ରୂପେ ଧ୍ୟାନ ରଖନ୍ତୁ, କାରଣ ଆପଣଙ୍କର ପଞ୍ଚମ ଭାବରେ କେତୁ ବିରାଜମାନ କରୁଛନ୍ତି, ଯାହାକି କୌଣସି ଭୁଲ ନିଷ୍ପତ୍ତି ଆପଣ ନେଇଥାନ୍ତି, କାରଣ କେତୁଙ୍କର ମୁଣ୍ଡ ନଥାଏ। ଆପଣ ଏପରି କିଛି କାମ କରିପାରନ୍ତି, ମୁଣ୍ଡ ନଥିଲା ଭଳି ଅନୁଭୂତ ହେବ, ଯଦି ମାନେ ଆପଣ କ'ଣ କରୁଛନ୍ତି ଭାବିପାରିବେ ନାହିଁ। ଆପଣଙ୍କର ଦୋଷ ନଥିବ, ଆପଣଙ୍କର ଭୁଲ ନଥିବ, ଏପରି କିଛି କାର୍ଯ୍ୟରେ ଫସିଯାଇପାରନ୍ତି, ଶୁଖିଲାଠାରେ କିଛି ଅପବାଦ ଆପଣଙ୍କୁ ଲାଗିପାରେ। ପୂର୍ବରୁ ମଧ୍ୟ କହିଥିଲି, ଏହି ମାସରେ ସମ୍ପୂର୍ଣ୍ଣ ରୂପେ ଆପଣ ଖରାପ ମିତ୍ର, କୁସଙ୍ଗ, କୌଣସି ବି ନିଶାଦ୍ରବ୍ୟ ସେବନ, ଏସବୁଠାରୁ ଆପଣ ସମ୍ପୂର୍ଣ୍ଣ ରୂପେ ଏ ମାସରେ ଦୂରେଇ ରୁହନ୍ତୁ। ବିବେକର ସହାରା ନିଅନ୍ତୁ, ମନର ଅନୁସାରେ ଏହି ମାସରେ ଚଳନ୍ତୁ ନାହିଁ। ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ସାମାନ୍ୟ ରହିବ। ଯାହା ଚାହିଁବେ ତାହା କରିପାରିବେ। ପରିଶ୍ରମ ଅନୁସାରେ ତ ଫଳ ଆପଣଙ୍କୁ ମିଳିବ, କିନ୍ତୁ ପ୍ରତ୍ୟେକଟି ସଫଳତା ପାଇବା ପାଇଁ ଆପଣଙ୍କୁ ଅଧିକରୁ ଅଧିକ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ। ତା ସହିତ ଦାମ୍ପତ୍ୟ ଜୀବନରେ ଆପଣ ଏହି ମାସରେ ସତର୍କ ରୁହନ୍ତୁ। ପ୍ରତିଟି କ୍ଷେତ୍ରରେ ସତର୍କ ରୁହନ୍ତୁ। ମନକୁ ବାଧିଲା ଭଳି, ମନକୁ କଷ୍ଟ ହେଲା ଭଳି ନିଜର ଜୀବନସାଥୀଙ୍କ ସହିତ ଏପରି କିଛି କଥା କୁହନ୍ତୁ ନାହିଁ, ଏପରି କିଛି କଥା ହୁଅନ୍ତୁ ନାହିଁ ଯାହାକି ସେମାନେ ତାଙ୍କର ମନକୁ କଷ୍ଟ ହେବ। କାରଣ ଆପଣଙ୍କର ଛୋଟିଆ ଛୋଟିଆ କଥା ଭବିଷ୍ୟତକୁ ବଡ଼ ଆକାରରେ ଧାରଣ କରିପାରେ। ଏହି କଥା ପ୍ରତି ଧ୍ୟାନ ଦିଅନ୍ତୁ। ଉଭୟ ଉଭୟଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ, ମନକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯାହା ବି ହେଲେ ଆପଣଙ୍କର ସେ ଜୀବନସାଥୀ କେବେ ବି ଅଧିକ କ୍ରୋଧ କରନ୍ତୁ ନାହିଁ। ତା ସହିତ ଚାକିରି ଓ ବ୍ୟାପାର ଦୁଇଟି ଯାକ କ୍ଷେତ୍ର ଆପଣଙ୍କ ପାଇଁ ସାମାନ୍ୟ ରହିବ, କିନ୍ତୁ ଧ୍ୟାନ ରଖନ୍ତୁ, କୌଣସି ବାଦ ବିବାଦକୁ ଆପଣ ଯାଆନ୍ତୁ ନାହିଁ। କୌଣସି ବି ସହକର୍ମୀମାନଙ୍କ ସହିତ କେବେ ବି ବାଦ ବିବାଦ କରନ୍ତୁ ନାହିଁ। ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସହିତ ବି ତାଙ୍କ ବିଷୟରେ କୌଣସି ଚିନ୍ତା କରନ୍ତୁ ନାହିଁ କି ତାଙ୍କ ବିଷୟରେ କାହା ଆଗରେ କୌଣସି ବି ଆଲୋଚନା ଚର୍ଚ୍ଚା ଆଦି କରନ୍ତୁ ନାହିଁ। ଏବଂ ଲଭ୍ ଲାଇଫ୍ ମଧ୍ୟ ଆପଣଙ୍କ ପାଇଁ ଟିକେ ଟିକେ କଥାକୁ ନେଇ ମନ ମତାନ୍ତର ସୃଷ୍ଟି ହୋଇପାରେ। ତ ଆପଣ ଏହି ସମୟରେ ଟିକେ କଥା ହେବା, ତ ଆପଣ ଏହି ସମୟରେ କଥା ହେବା ସମୟରେ ଟିକେ ସଂଯମତା ଅବଲମ୍ବନ କରନ୍ତୁ। ଦେଖିବେ ବାକି ସବୁ କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିବ। ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ନଭେମ୍ବର ମାସଟି ମିଳାମିଶାପୂର୍ଣ୍ଣ ରହୁଅଛି। ବହୁତ କ୍ଷେତ୍ରରେ ଆପଣଙ୍କୁ ସଫଳତା ତ ମିଳିବ, କିଛି କ୍ଷେତ୍ରରେ ସାବଧାନ ମଧ୍ୟ ରହିବାକୁ ପଡ଼ିବ। ତ ଏ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖୁଛନ୍ତି ତ ଆପଣ ନିଶ୍ଚିନ୍ତ ଜାଣିଥିବେ କି କେଉଁ କେଉଁ ବିଷୟରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ବିଶେଷ କରି ଆପଣ ଏହି ମାସରେ ବାଦ ବିବାଦ, କଳି ଝଗଡ଼ା ଏସବୁରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟକୁ ନେଇ ଅଳ୍ପ ସଚେତନ ରୁହନ୍ତୁ, ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଏହିସବୁ କଥା ପ୍ରତି ଆପଣ ଯଦି ଧ୍ୟାନ ଦିଅନ୍ତି, ବାକି ପ୍ରତ୍ୟେକଟି କ୍ଷେତ୍ର ବହୁତ ହିଁ ଭଲ ରହିବ। ତ ଏବେ ଆସନ୍ତୁ ଜାଣିବା କ'ଣ ଏପରି ପ୍ରତିକାର କରିବେ, କ'ଣ ଏପରି ଉପାୟ କରିବେ ଯାହା କରିବା ଦ୍ୱାରା ଯାହା କିଛି ସମସ୍ୟା, ଯାହା କିଛି ପ୍ରୋବ୍ଲେମ୍ ରହୁଅଛି ତାହା ଆଉ ରହିବ ନାହିଁ। ତ ସର୍ବପ୍ରଥମେ ଆପଣ ଏହି ମାସରେ ବୟସ୍କ ବ୍ୟକ୍ତିମାନଙ୍କୁ ସମ୍ମାନ କରନ୍ତୁ ଓ ତାଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ମନ୍ଦିରରେ କିଛି ଗୁଡ଼ ଓ କିଛି ଚଣା ଡାଲି ଦାନ କରନ୍ତୁ। ତା ସହିତ ଏହି ସମ୍ପୂର୍ଣ୍ଣ ନଭେମ୍ବର ମାସଟି ଆପଣ ଲୁଣର ବ୍ୟବହାର କମ୍ କରନ୍ତୁ, ଅଳ୍ପ ଲୁଣ ବ୍ୟବହାର କରନ୍ତୁ ଏବଂ ପ୍ରତ୍ୟେକ ରବିବାର ଦିନ, ନଭେମ୍ବର ମାସରେ ଯେତୋଟି ରବିବାର ପଡ଼ୁଅଛି, ପ୍ରତ୍ୟେକ ରବିବାର ଦିନ ଆପଣ ଆଦୌ ବି ଲୁଣ ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣ ଏହିସବୁ କଥା ମାନୁଛନ୍ତି, ଯାହା ବି କିଛି ନକାରାତ୍ମକ ରହୁଅଛି ତାହା ମଧ୍ୟ ଆପଣଙ୍କୁ ଜଣାପଡ଼ିବ ନାହିଁ ଏବଂ ଏପରି ଭାବରେ ହିଁ ଭଲ ଭାବରେ ହିଁ ଏହି ମାସଟି କଟିଯିବ। କାରଣ ଆପଣଙ୍କର ଏହି ମାସରେ ଭାଗ୍ୟର ସାଥ ଆପଣଙ୍କୁ ସମ୍ପୂର୍ଣ୍ଣ ମିଳୁଅଛି, ତ ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ମଧ୍ୟ ପ୍ରାପ୍ତ କରିବେ। ତ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି କିଛି କାମରେ ଆସିପାରିବ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।